6 ମାସ ପରିଶ୍ରମର ଫଳ ହିଁ ମିଳିଯାଇଛି। ସନ୍ଧ୍ୟା ସମୟରେ ଶୀତ ଦିନେ ଗରମ ଗରମ ଚାର ମଜା ନେବା। କିଏ ପିଇବା ଆସନ୍ତୁ ସାଙ୍ଗମାନେ, ଚାହା ହେଇଗଲା ରେଡି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲିପ୍ସାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ ଘର ସାରା ଆଜି ଧାନ ବସ୍ତାରେ ଫୁଲ ହେଇଯାଇଛି। ଆଜି ଧାନ ଆମର ବେଙ୍ଗଳା ହେଲା, ବର୍ଷା ହେଇଯାଉଛି ତ ସେଥିପାଇଁ ଆଜି ଧାନ ବେଙ୍ଗଳା କରାହେଲା। ଏତେ କଷ୍ଟ ଲାଗୁଛି ଆଜି କହିବା କଥା ନି। ମାନେ ଘର ସାରା କାମକୁ ଇଆଡ଼େ ପୁଣି ବର୍ଷା ଟିକେ ଟିକେ ପକାଉଛି, ପୁଣି ଏଥିରେ ରୋଷେଇବାସ, ମଝିରେ ପୁଣି ସମସ୍ତେ ଖାଇବେ, ବାସନ ଫାସନ ମଜା ମୁଜି, ପୁଣି ଆଡ଼େ ବେଙ୍ଗଳା ପାଇଁ ଏପଟେ ଧାଁ ଦୌଡ଼ କରିବାକୁ ପଡ଼ିଲା। ତ ଆଜି ସେଥିପାଇଁ ଭିଡ଼ିଓ କିଛି ବି ବନେଇ ପାରିଲିନି। ତ ଯେତିକି ବି ବନେଇଛି ଆପଣଙ୍କ ସହିତ ଦିନ ଯାକର ସେୟାର କରିଛି। ଖଳାରେ ବି ବହୁତ ଗୁଡ଼ାଏ ଧାନ ଅଛି, ତାକୁ ମପା ହେଇନି, ସେଥିପାଇଁ ଆଣା ହେଇନି। ଏବେ ମୁଁ ଯିବି, ଆଉ ଜଣେ ଅଜା ଆସିବେ, ଦାଦା ଆସିବେ, ସେମାନେ ଆସିକି ମପେଇଲେ ମୁଁ ଘରକୁ ଅଧା ଆଣିବି, ଆଉ ସେ ଅଧା ନେଇକି ଘରକୁ ଯିବେ। ଆଜି ତ ଲାଗୁଛି ଖରା, ବର୍ଷା, ଶୀତ, କାକରର ସବୁ ଫଳ ହିଁ ମିଳିଯାଇଛି। ପରିଶ୍ରମର ଫଳ ଏଇ ଦେଖିପାରୁଥିବେ। ହଉ ଚାଲ ଯିବା ଖଳା ଆଡ଼େ। ମୁଁ ଆପଣମାନଙ୍କୁ ଆମ ଖଳା ଦେଖେଇଦେବି। ଧାନ ବି ଅଛି ସେଠି ମପା ଯିବ, ତ ଚାଲନ୍ତୁ ଯିବା। ଏଇଠି ଦେଖ ଆମ ଖଳା, ଆମ ଘର ସାମ୍ନାରେ ହିଁ ଆମ ଖଳାଟା। ତ ଦେଖିପାରୁଥିବେ କେତେ ଗୁଡ଼େ ଧାନ ସବୁ ଗଦା ହେଇଛି। ଯେଉଁ ବର୍ଷା ଯୋଗୁଁ ସବୁ ଘୋଡ଼େଇ ଘୋଡ଼ା ଦିଆହେଇଛି। ତ ମୋ ଧନ ଆଜି ନାହାନ୍ତି, ସେ ବାହାଘରରେ ଯାଇଛି ଭାରି। ମୁଁ ତ ଆଜି ବାହାଘରିଆ ଯିବାର ଥିଲା ମୋର, କିନ୍ତୁ ଏଇ ଧାନ ମପା ହେବା ପାଇଁ ମୁଁ ରହିଗଲି। ସେମାନେ ପୁଅ ଆଉ ମୋ ଧନ ସେ ବାହାଘରିଆ ପଳେଇ ଯାଇଛି। ସବୁ ଧାନ ଦେଖ କେତେ ପରିଶ୍ରମରେ ସତେ ଆଣା ହେଉଛି। କେତେ ହାତୀ, ପୁଣି ଏଥିରେ ଷଣ୍ଢ ସବୁ ଖାଇଯାଉଛି ଗାଈ ବଳଦ। ଏଠି ଅଜା ଆସିଲେ ଭାରି, ଆଉ ଦାଦା ବି ଆସିଲେ ଭାରି। ଧାନ ମପେଇଲେ ଆମେ ନାହାନ୍ତି ବାପା। ଦାଦା ଦାଦା କହିଲେ ଭଲ ନା ଆଉ ନା ଅଜା। ହଁ ବଡ଼ ବଡ଼ ବୁଦ୍ଧ ହେଇଥିଲେ ଗୋଟେ ପ୍ରକାର ବୁଦ୍ଧ ବୁଦ୍ଧ ଥୋଇଦେଲା ଏପଟେ ଟସଲା ଅଛି, ବାଲ୍ଟି ଅଛି। ଯୋଉଠି ବାଲ୍ଟିରେ ଭରି ହବ ବୁଝ ଅଛି କି? ବୁଝ ଏରା ଥିବ ଯେ ତାଜାରେ ବୁଦ୍ଧ ଥିଲେ ବି ବୁଦ୍ଧ ରାତେ ସେ ବଳୁଆ କି ସେ ବଳୁଆ ପ୍ରବଳ ପଡୁଛନ୍ତି। ସକାଳେ ଖାଲି ଦେହ ମୁଣ୍ଡ ଫଳିଗଲା, ଏତେ ସେ ବଳୁଆ। ହେଇନି ଧାନ ମପା ତ ଚାଲିଛି। ମୁଁ ଏଠି ଆସିକି ଟିକେ ଚାହା ବନେଇଦେଲି ଦାଦା ଆଉ ଅଜାଙ୍କ ପାଇଁ। ତ ଏବେ ଚାହା ହେଇଗଲାଣି, ଚାଲ ଢାଳିକି ଆମେ ଦାଦା ଆଉ ଅଜାଙ୍କ ପାଇଁ ଚାହା ନେଇଯିବା। ଆପଣଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲ ଅଜା ଆଉ ଦାଦାଙ୍କ ପାଇଁ ଚାହା ନେଇକି ଯିବା। ଗରମ ଗରମ ସନ୍ଧ୍ୟା ଟାଇମ୍ରେ ମଜା ନେବା ଚାହାର। ଚାହା ହେଇଗଲା ଆମର ରେଡ଼ି, ଚାଲ ଯିବା। ଚାହା ନେବା ପାଇଁ ବାହାରିଥିଲି, ଅଜା ଆଉ ଦାଦା ଆସିକି ଘରେ। ତ ମୁଁ କହିଲି ହଉ ଖଳା ଆଡ଼େ କ'ଣ ପାଇଁ ଯିବା, ଏଇଠି ଚାହା ପିଇଦିଅ। ସେ ଘରେ ପିଇଦେଲେ, ମୁଁ ଆସିଲି ଭାରି ଖଳା ଆଡ଼େ। ଦେଖ ଆସୁ ଆସୁ କେତେ ମାଙ୍କଡ଼ ପଲ ଖାଲି ଧାନ ଯାକ ଘେରି ରହିଛନ୍ତି। ଇଆଡ଼େ ବିଶ୍ୱାସ କର ଏତେ ମାଙ୍କଡ଼ ମାନେ କହିବା କଥା ବି ନାହିଁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।